ଆସିବା ଆଉ ଡାଲମା ମଲ୍ ଯାଉଛୁ ବୁଲିବା ପାଇଁ ଆବୁଧାବି ମଲ୍ ବର୍ତ୍ତମାନ ବସ୍ରେ ବସ ଦେଖିପାରୁଛୁ ଆପଣମାନେ ମୋ ସାଙ୍ଗ ବସି ଆଉ ଆମେ ଦୁଇ ଜଣ ଯିବୁ ବୁଲାବୁଲି କରି ଆସିବା ଆଉ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦେଖିପାରୁଥିବେ ଆଜିର ଭଲ ଭଲ ସିନ୍ ଦେଖିବେ। ଆଉ ଆଜି ଆସିଛ ଟିକେ ଆବୁଧାବିର ମହଲ ବଡ଼ ମହଲ ବୁଲିବା ପାଇଁ ଆସିଛ। ଆଉ ଆପଣମାନେ ଦେଖିପାରୁଥିବେ ଆଉ ମୁଁ ଆସି ଆଉ ମୋ ସାଙ୍ଗ ଆସି ତାହେଲେ ବସ୍ରୁ ଓହ୍ଲେଇକି ଆଉ ଆମେ ଯାଉଛୁ ମେନ୍ ରୋଡ଼ରୁ ହାଫ୍ କିଲୋମିଟର ଭିତରକୁ ରହୁଛି ମାର୍କେଟ। ଆଉ ବସ୍ରୁ ଓହ୍ଲେଇକି ଏବେ ବର୍ତ୍ତମାନ ଯାଉଛୁ ଆମେ ଆଉ ରୋଡ଼ରେ ଚାଲିକି ଯାଉଛୁ। ମୁଁ ଯାଉଛି ମୋ ସାଙ୍ଗ ଯାଉଛି ବୁଲାବୁଲି କରି ଆସିବା। ଆପଣମାନେ ଦେଖାଉଛି ସେଠିକାର ସିନ୍। ଆଉ ଇଏ ତ ଦୁବାଇ ଏରିଆ ଆପଣମାନେ ଦେଖିପାରୁଥିବେ ଆଉ କେଉଁ ଟାଇପ୍ର ଆଉ ଯିବା ଯାଇ ବୁଲାବୁଲି କରିକି ଆସିବା। ଆଉ ଭଲ ଭଲ ଜାଗା ଆପଣମାନଙ୍କୁ ସବୁ ଦେଖାଉଛି। ଆଜିର ଭଲ ଭଲ ଜାଗା ଦେଖିବା ପାଇଁ ପାଇବେ ମାର୍କେଟ ଭିତରେ। ଆଉ ବହୁତ ଭଲ ଭଲ ଜିନିଷ ଆଜି ସଟରଡେ ଶସ୍ତାରେ ସବୁ ଜିନିଷ ମିଳୁଛି ଆପଣମାନେ ଦେଖିପାରିବେ। ଆଉ ଯାଇ ଦେଖୁଛି ଆପଣ ଇଏ ମୋ ସାଙ୍ଗ ଆସି ଆପଣମାନେ ଦେଖିପାରୁଥିବେ। ଆଉ ଭାରି କଷ୍ଟ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଆସିବା ପାଇଁ ଭାରି କଷ୍ଟ ଦେଖୁନ ମାର୍କେଟ ପାଖରେ ଆସି କେତେ କଷ୍ଟରେ ଝୁଲି ଝୁଲି ଆସିଛି। ଆଉ ବହୁତ ବାଧୁଛି ଯେମିତି ଆଉ ଡ୍ୟୁଟି କଲାବେଳେ ଷଣ୍ଢ ରକମ ଡ୍ୟୁଟି କରୁଛି, କିଛି କଷ୍ଟ ହେଉନି ତାକୁ। ଆଉ ଦେଖନ୍ତୁ ଚାଲିକି ଆସିବ କିନ୍ତୁ ଝୁଲି ଝୁଲିକି ଆସୁଛି, କେତେ କଷ୍ଟ। ମୁଁ ବର୍ତ୍ତମାନ ପହଞ୍ଚିଗଲି ଆସି ଦେଖିପାରୁଥିବେ JBL ହୋମ୍ ଥିଏଟର ଏଠି ଖାଲି ଓହ୍ଲେଇଲେ। ଆଉ ଦେଖିପାରୁଥିବେ ମୁଁ ହୋମ୍ ଥିଏଟର ଦେଖାଉଛି ଆପଣମାନଙ୍କୁ, ଆଉ ପ୍ରାଇଜ୍ ବି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏଠି ବୋଲି ହୋମ୍ ଥିଏଟର ଦେଖିପାରୁଥିବେ ଏଠି। ଆଉ ପ୍ରାଇସ୍ ଟିକେ ଅଧିକ ରହୁଛି, ବ୍ରାଣ୍ଡ ଜିନିଷ ଆଉ ଜାଣିଥିବେ ସାଙ୍ଗମାନେ। ଆଉ କମ୍ପାନୀ ଜିନିଷ ଆଉ ଭଲ କ୍ୱାଲିଟି ଜିନିଷ, ବହୁତ ସାଉଣ୍ଡ ବି ଭଲ ରହୁଛି ଆର। ଆଉ ଏଠି ବୋଲି JBL କମ୍ପାନୀର, ଆଉ ଅନ୍ୟ କମ୍ପାନୀ ଆଉ ନାହିଁ ବୋଲି JBL କମ୍ପାନୀର ହୋମ୍ ଥିଏଟର ଆଉ ବ୍ଲୁଟୁଥ୍ ସବୁ ମିଳୁଛି ଏ ଜାଗାରେ ଦେଖିପାରୁଥିବେ। ଦେଖିପାରୁଥିବେ ବୋଲି ଏରିଆରେ ହୋମ୍ ଥିଏଟର ଆଉ ଦେଖିବା ପାଇଁ ପାଇବେ LCD। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଦେଖିପାରୁଥିବେ ଏରିଆରେ ସବୁ ହୋମ୍ ଥିଏଟର LCD ଦେଖିପାରୁଥିବେ। ହୋମ୍ ଥିଏଟର LCD ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ହୋମ୍ ଥିଏଟର ଥୁଆ ହେଇଛି ଦେଖିପାରୁଥିବେ। ଆଉ ହୋମ୍ ଥିଏଟର ଏପଟେ LCD ସବୁ ଥୁଆ ହେଇଛି ଦେଖିପାରୁଥିବେ। ସବୁ LCD ଦେଖିପାରୁଥିବେ। ମଲ୍ ଭିତରେ ଆମେ ବର୍ତ୍ତମାନ ଅଛୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏଠି ଚୁଙ୍ଗୁଡ଼ି, ବଡ଼ ସାଇଜ୍ ଚୁଙ୍ଗୁଡ଼ି କେଜି ଅଛି 1250 ଟଙ୍କା ଭଳିଆ ହେବ, ବଡ଼ ସାଇଜ୍ର ଚୁଙ୍ଗୁଡ଼ି। ଆଉ ଇଏ ଯେଉଁ ଅଛି ମିଡ଼ିୟମ୍ ସାଇଜ୍ର ଆର 1000 ଟଙ୍କା ଭଳିଆ କେଜି ଅଛି ୟା କେଜି। ଆଉ ସେପଟେ ଛୋଟ ଛୋଟ ସାଇଜ୍ ସବୁ ଥୁଆ ହେଇଛି ସବୁ 300 500। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଭାଇମାନେ ଖାଲି ଆପେଲ। ଆଉ ଯେଉଁ ଗ୍ରୀନ୍ ଆପେଲ ସବୁ ଦେଖୁଛନ୍ତି, ଆର କାମ ହେଲା ଯେଉଁମାନଙ୍କୁ ସବୁ ସୁଗାର ମାନଙ୍କ ପାଇଁ ବହୁତ ବଢ଼ିଆ କାମ ଦେଉଛି ଗ୍ରୀନ୍ ଆପେଲ। ଆଉ ଏ ଆପେଲ ସବୁ ୟୁଜ୍ କରୁଛନ୍ତି, ବେଶୀ ସୁଗାର ପେସେଣ୍ଟ ମାନେ ଖାଉଛନ୍ତି ଏ ଆପେଲ। ଆଉ ଇଏ ବହୁତ ଜାଗାରୁ ଆସୁଛି, ଫଳ ଆସୁଛି। ଆଉ ଖାଲି ଇଣ୍ଡିଆରୁ ଆସୁନି, ଅନ୍ୟ ଅନ୍ୟ ଜାଗାରୁ ବି ଆସୁଛି ଫଳ। ଆଉ ଦେଖିପାରୁଥିବେ ଆଉ ବହୁତ ପ୍ରକାର ଫଳ ବି ଏଠି ମିଳୁଛି, ଦୁବାଇରେ ମିଳୁଛି। ଏ ମାର୍କେଟ ଭିତରେ ବହୁତ ପ୍ରକାର ଜିନିଷ ବି ଦେଖିବେ। ଆଉ ଦେଖିପାରୁଥିବେ ଏପଟରେ ଇଏ ଫଳ ଦେଖିପାରୁଥିବେ, ଇଏ ଗୋଟେ ଦେଶର ଫଳ। ଆଉ ବହୁତ ଭଲ ଜିନିଷ, ଫ୍ରେଶ୍ ଜିନିଷ ମିଳୁଛି ଆ ଭିତରେ। ଆଉ ଯାହା କିଣିବ ଫ୍ରେଶ୍ ଜିନିଷ। ଭାଇମାନେ ଏଠି ଦେଖିପାରୁଥିବେ ଏଠି ଖାଲି ମୋବାଇଲ କଭର, ଏ ଯେଉଁ ଆଇଫୋନର ଆଉ ଭଲ ଭଲ ଡିଜାଇନର ସବୁ ମିଳୁଛି କଭର, ଆଇଫୋନ କଭର ଖାଲି। ଆଉ ଆଇଫୋନର ଆମର ଇଏ ରବର ମିଳୁଛି, କ୍ୟାମେରା ରବର ବି ମିଳୁଛି। ଭଲ ଭଲ ମଡ଼େଲର ଡିଜାଇନର ଖୋଳ ସବୁ ମିଳିଯାଉଛି। ଆଉ ନିଜ ଫଟୋ ବି ଲଗେଇ ହେବ ଏ କଭର ସବୁ। ଆଉ ବହୁତ ଡିଜାଇନ, ଭଲ ଭଲ ଡିଜାଇନ ମିଳୁଛି। ଆଉ ସେଲ୍ଫି ଷ୍ଟିକ୍ ମିଳୁଛି, ଭଲ ଭଲ ଜିନିଷ ସବୁ ମିଳୁଛି। ଇୟରଫୋନ୍ ବହୁତ ଜିନିଷ ଏଠି ମିଳୁଛି ସବୁ। ଆଉ ପ୍ରାଇସ୍ ଟିକେ ଅଧିକ ରହୁଛି ପ୍ରାଇସ୍। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏଠି ବହୁତ ପ୍ରକାର ଫ୍ରୁଟ୍ସ ମିଳୁଛି। ଆଉ ଫ୍ରୁଟ୍ସ ଦେଖିପାରୁଥିବେ, ଆଉ ବହୁତ ଭଲ ଭଲ ଫ୍ରୁଟ୍। ଆଉ ଏଠି ଦେଖିବେ ବାଦାମ ଦେଖିପାରୁଥିବେ, ବାଦାମର ପ୍ରାଇସ୍ ବି ଟିକେ ଅଧିକ ରହୁଛି। 250 ଗ୍ରାମ ଭଳିଆ ରହୁଛି ବାଦାମ, ଆଉ ତା ପ୍ରାଇସ୍ 120 ଟଙ୍କା ଭଳିଆ ରହିଛି। ଆଉ ଏଠି ଦେଖିପାରୁଥିବେ ଫ୍ରୁଟ୍ ସବୁ। ଆଉ ବହୁତ ପ୍ରକାର ଫଳ, ଆଉ ଯେଉଁ ଫଳ ଅନ୍ୟ ଦେଶରେ ସବୁ ମିଳିବନି, ଅନ୍ୟ ଜାଗାରେ ମିଳିବନି, ସେ ସବୁ ଦୁବାଇରେ ମିଳିବ। ଏମିତି କେଉଁ ଜିନିଷ ନାହିଁ ଦୁବାଇରେ ନ ମିଳୁଛି। ଦେଖିପାରୁଥିବେ ସବୁ ଫଳ। ଆଉ ବହୁତ ଜାଗାରୁ ସବୁ ଆସୁଛି ଭଲ ଭଲ ଫଳ। ଏ ଫଳ ସବୁ ବି ଆପଣମାନେ ଦେଖିନଥିବେ, ଫଳ ସବୁ ଦେଖନ୍ତୁ। ଆଉ ଏମିତି ଏମିତି ଫଳ ସବୁ ମାନେ ଦୁବାଇରେ ସବୁ ମିଳୁଛି। ଆଉ ଦେଖନ୍ତୁ ଟିକେ ଭଲ ଭାବରେ ଏଠି ଦେଖିପାରୁଥିବେ। ଏ ଫଳ ସବୁ ଆପଣମାନେ ଆଗରୁ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ପ୍ରଥମ ଦେଖୁଛୁ ଏ ଜାଗାରେ ଏ ଫଳ ସବୁ। ସାଙ୍ଗମାନେ ଦେଖିପାରୁଥିବେ ଏଠି ସବୁ ବାଦ୍ୟଯନ୍ତ୍ର ମିଳିବ।
ଆଉ ଆ ଭିତରେ ସବୁ ଦେଖିପାରୁଥିବେ ଏଇଟା ରୋଲାଣ୍ଡ କମ୍ପାନୀର ପ୍ୟାଡ଼। ଦେଖନ୍ତୁ ରୋଲାଣ୍ଡ କମ୍ପାନୀର ପ୍ୟାଡ଼ ଆଉ ବହୁତ ଜିନିଷ ସବୁ ବାଦ୍ୟ ଯନ୍ତ୍ର ସବୁ ଆ ଭିତରେ ସବୁ ଅଛି ମଲ୍ ଭିତରେ। ଆଉ ଦେଖନ୍ତୁ ସବୁ ଆପଣମାନେ ଆଉ ଦେଖିପାରୁଥିବେ ରୋଲାଣ୍ଡ କମ୍ପାନୀର ବକ୍ସ। ଆଉ ଦେଖନ୍ତୁ ଏପଟରେ ଅର୍ଗାନ ଦେଖାଉଛି, ସେ ସ୍ପୁନ୍ ଦେଖନ୍ତୁ, ଡ୍ରମ୍ ସେ ସ୍ପୁନ୍ ଦେଖନ୍ତୁ। ଆଉ ଇଏ ଅର୍ଗାନ ସବୁ ଦେଖନ୍ତୁ, ବହୁତ ଭଲ ଭଲ କମ୍ପାନୀର ସବୁ ଅର୍ଗାନ, ରୋଲାଣ୍ଡ କମ୍ପାନୀର ସବୁ। ପ୍ରାଇଜ୍ ବି ବହୁତ ପ୍ରାଇଜ୍ ରହୁଛି, 1.5 ଲକ୍ଷ ଭଳିଆ ରହୁଛି ପ୍ରାଇଜ୍ ସବୁ।